ସମ୍ବଲପୁର କୁଚିଣ୍ଡାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାସ୍ତା ନଥିବାରୁ ଆସିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହାଇଲେ ଗର୍ଭବତୀ। କୁଚିଣ୍ଡା ବ୍ଲକ ଦୋଭାୟା ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ସଦର ମହକୁମାରୁ ମାତ୍ର 16 କିମି ଦୂରରେ ଦୋଭାୟା ଗାଁ। ଏଠାରେ ଗୋଟିଏ ମାସ ଭିତରେ ସଡ଼କ କରିବାକୁ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ମାସ ବିତି ଯାଇଥିଲେ ବି ହୋଇପାରିଲା ନାହିଁ ରାସ୍ତା। ଗାଁର ରଞ୍ଜିତା ମାଝି ରାତି 2ଟାରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଗାଡ଼ି। ଶେଷରେ ପରିବାର ଲୋକେ ଓ ଆମ୍ବୁଲାନ୍ସ କର୍ମଚାରୀ ଖଟରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ଏଇଟା ଡେଲିଭରି ପେସେଣ୍ଟ ଲାଗି ଆଜ୍ଞା, ଏଇଟା ଆମ୍ବୁଲାନ୍ସ ଗୋଟେ ଡାକିଲୁ ଯେ ରାସ୍ତା ଖରାପ ଯୋଗୁଁ ଆମେ ବୋହିକିରି ନେବାକେ ପଡ଼ିଲା ଆଜ୍ଞା। ଏଇଟା ତଥାପି 2.5 କିଲୋମିଟର ହେବା ଆଜ୍ଞା। ଅଭିଯୋଗ କରିଥିଲୁ ଆଜ୍ଞା, ହେଲେ କଲେକ୍ଟର ଆସିଥିଲେ ଏଇଟା 2016ରେ, ହେଲେ ବି ଏ ଯାଏଁ ମଧ୍ୟ କାମ ହୋଇପାରିନି। ଏଇ ସପ୍ତାହ ଭିତରେ ହେଇଯାଉ ବୋଲି ଆସିକିରି ଅର୍ଡ଼ର କରିଥିଲେ, ହେଲେ ବି ଏପର୍ଯ୍ୟନ୍ତ ରାସ୍ତା ହୋଇନି। ଆମର ରାସ୍ତାଘାଟ ଲାଗି ଆମକୁ ମହାନ ଅସୁବିଧା ହେଉଛି। ରାତି ବେଳେ ପେସେଣ୍ଟ ନେବାର ଲାଗି ଇଏ ହେଉଛି ଆମକୁ। ରାସ୍ତା ଟିକେ ବହୁତ ଜରୁରୀ, ରାସ୍ତା ହେଇଯିବା ଏଇ 8 ଦିନ ଭିତରେ କର କହିକିରି କହୁଥିଲେ, କାମଟା ଅଟକେଇ ଦେଲେ ଆଉ ନି କରଲେ। ସ୍ଥାନୀୟ କୁଚିଣ୍ଡା ପ୍ରଶାସନର ଅନେକ ଅଭିଯୋଗ ଶୁଣାଣିରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ରାସ୍ତାଟିଏ ପାଇଁ ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣିଲେ ନାହିଁ। ସରପଞ୍ଚଙ୍କ କହିବା କଥା ଏ ବାବଦରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। 2016-17ରେ ଆମର କଲେକ୍ଟର ଆସିଥିଲେ ଆଉ ସେ ଆମକେ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଜଲ୍ଦି ଇନେ ରାସ୍ତା ତିଆରି କର୍ମା ଆଉ କହିଥିଲେ, କିନ୍ତୁ ଏ ଯାଏ ରାସ୍ତା ହୋଇନି। ଆମର ଯିବାର ଲାଗି ବହୁତ ଅସୁବିଧା ହେଉଛେ ଆଉ ଯେତେ ସରକାରକେ ଜଣାଲେ ବି ଲିଖିତ ଆକାରରେ ସେ ଆମର କଥାକେ ଶୁଣବାର ନାହିଁ। ସେପଟେ ସରକାର ମାନିଛନ୍ତି ରାଜ୍ୟରେ 1242 ଗାଁକୁ ରାସ୍ତା ସଂଯୋଗ ହୋଇନାହିଁ। ଏଥିରେ କେବଳ ସମ୍ବଲପୁର ଜିଲ୍ଲାରେ 58 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଏସବୁ ଗାଁକୁ କେବଳ ପାଦଚଲା କଚ୍ଚା ରାସ୍ତା ହିଁ ରହିଛି। ଏବେ ପ୍ରଶ୍ନ ଉଠୁଛି, କେବେ ସବୁ ଗାଁକୁ ସଡ଼କ ସଂଯୋଗ କରିବେ ସରକାର? ସରକାରଙ୍କ ସଂଖ୍ୟା ସତ ନା ଏହାଠୁ ଅଧିକ ଗାଁକୁ ସଡ଼କ ନାହିଁ? କୁଆଡ଼େ ଗଲା ସରକାରଙ୍କ ବାଇକ୍ ଆମ୍ବୁଲାନ୍ସ ଯୋଜନା? ପ୍ରତିଶ୍ରୁତିର 5 ବର୍ଷ ପରେ ବି ରାସ୍ତାଟିଏ କରିପାରିଲେନି ରାଜ୍ୟ ସରକାର। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।